ଅଗଷ୍ଟ 28ରେ ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଯାଞ୍ଚ ପରେ କଟିଯିବ ସୁଭଦ୍ରା ଟଙ୍କା। କିଏ କିଏ ବାଦ୍ ପଡ଼ିବେ, ଦେଖନ୍ତୁ ପୂରା ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ କିଛି ବଡ଼ ଅପଡେଟ୍। କିଛି ହିତାଧିକାରୀଙ୍କ ଟଙ୍କା କଟିଯାଇପାରେ। ତେବେ କାହିଁକି ଏପରି ନିଷ୍ପତ୍ତି ନିଆଯାଉଛି ଆଉ କିଏ କିଏ ଏଥିରୁ ବାଦ୍ ପଡ଼ିପାରନ୍ତି, ଜାଣନ୍ତୁ। ଆସନ୍ତା ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ସରକାର ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ତାଲିକାକୁ ପୁଣି ଥରେ ଯାଞ୍ଚ କରୁଛନ୍ତି। ଯେଉଁମାନେ ଯୋଜନାର ନିୟମ ପୂରଣ କରୁନାହାନ୍ତି କିମ୍ବା ଭୁଲ ତଥ୍ୟ ଦେଇଛନ୍ତି, ସେମାନଙ୍କ ନାଁ ତାଲିକାରୁ ବାଦ୍ ପଡ଼ିପାରେ। ଏଥିସହ ମୃତ ହିତାଧିକାରୀ, ସରକାରୀ କର୍ମଚାରୀ, ଆୟକର ଦାତା କିମ୍ବା ଯୋଜନାର ଯୋଗ୍ୟତା ବାହାରେ ଥିବା ଆବେଦକଙ୍କ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଏଭଳି ଅଯୋଗ୍ୟ ଆବେଦନଗୁଡ଼ିକୁ ବାଦ୍ ଦିଆଯିବ। ସେଥିପାଇଁ ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ବ୍ୟାଙ୍କ ଖାତା, ଆଧାର ଲିଙ୍କ, ଇ କେୱାଇସି ଓ ଅନ୍ୟ ସମସ୍ତ ତଥ୍ୟ ଠିକ୍ ଅଛି କି ନାହିଁ ନିଶ୍ଚିତ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇବାକୁ ଚାହୁଁଥିଲେ ନିଜର ସମସ୍ତ ଡକୁମେଣ୍ଟ ଓ ଯୋଗ୍ୟତା ଥରେ ଯାଞ୍ଚ କରନ୍ତୁ, ନଚେତ୍ ଅଗଷ୍ଟ 28ର କିସ୍ତିରୁ ବାଦ୍ ପଡ଼ିପାରନ୍ତି।